শারীরিক সম্পর্ক রাখলে যে যে স্তর উপরে বেস্টন পুতিলা কি ফার্স্ট ক্লাস পুতিলা ভান্ডি জেলার মালিং কলে সেক্স রেকর্ড চালিতিলা আর সেটা কেবল গোবিন্দ সাহু অন্ডারে চালিতিলা আমার দিব্যশঙ্কর মিশ্র আউ সেতিরে সে নিজে ইনফর্ম দেউতে সে নিজে ভাষণে কহুতিলে ମୁଁ ନିଜେ ଆସିଥିଲି ରାତ ରାତ ରହୁଥିଲି ଶୋଉଥିଲି ଏ ଭାଷଣରେ କହିଥିଲେ ତ ଏଇ ଜିନିଷ ସବୁ ମୋର ଝିଅ ବିରୋଧ କଲା ଉତାରୁ ତାଙ୍କ ରାସ୍ତାରୁ ହଟେଇ ଏକା ଦେଲେ ସ୍କୁଲର ସମ୍ପର୍କ ଦେଖନ୍ତୁ ଦେହଜୀବୀ ବେପାର କରୁଥିଲେ ଗୋବିନ୍ଦ ସାହୁ ଆଉ ଆମର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏସବୁ ଜାଣିଲା ପରେ ମୋର ଝିଅ ଏକା ବିରୋଧ କଲା ଗୋଟେ ଝିଅମାନଙ୍କର ଦେହଜୀବୀ କରବାରଟା ଗୋଟେ ଝିଅ ଜାଣିଲା ପରେ ବିରୋଧ କରବା ଏକା ସେ ଯେହେତୁ କଲେଜର ଗୋଟେ ଅଧ୍ୟକ୍ଷା ତ ସେଥିଲାଗି ସେ ତାକେ ରାସ୍ତାରୁ ହଟେଇ ଦିଏ ବୋଲି ଚେଷ୍ଟା କରିକରି ରାସ୍ତାରୁ ହଟେଇ ଦେଲେ ସେ ମହାଲିମ କଲେଜକେ ଆସୁଥିଲେ ଭଲ ଭଲ ଝିଅ ଦେଖିକରି ସମ୍ପର୍କ କୁସମ୍ପର୍କ ରଖୁଥିଲେ ଶାରୀରିକ ସମ୍ପର୍କ ରଖୁଥିଲେ ସେଥିଲାଗି ସେ ନିଜେ ମାସକେ ଥରେ ଆସୁଥିଲେ ଏଇଟା ଆମର ଗୋବିନ୍ଦ ସାହୁ ହିଁ ନିଜେ ଡାକୁଥିଲେ ଏଇଟା ମିଟିଂ ଉପରେ ମୁଁ ଥରେ ଆସୁଛେ କିନ୍ତୁ ସେ ଝିଅମାନଙ୍କେ ଫାର୍ଷ୍ଟ କ୍ଲାସ୍ ବନି କରେଇ ଦେଉଥିଲେ ବେଷ୍ଟେନ୍ କରେଇ ଦେଉଥିଲେ ଶାରୀରିକ ସମ୍ପର୍କ ରଖିଲେ ଯେ ଝିଅ ତାର ଉପରେ ବେଷ୍ଟେନ୍ ପୁଉଥିଲା କି ଫାର୍ଷ୍ଟ କ୍ଲାସ୍ ପୁଉଥିଲା